ମାଟିର ବର୍ଣ୍ଣବୋଧକୁ ସମ୍ପୂର୍ଣ୍ଣ ମହାପ୍ରୟାସରେ ମହାମନ୍ତ୍ରିତ ହୋଇଥିବା ଶୀତଳଷଷ୍ଠୀ ମହୋତ୍ସବ ଗୋଟାଏ ମାଇଲଖୁଣ୍ଟ ଶୀତଳଷଷ୍ଠୀ ପର୍ବ ଯେଉଁ ଆବାହମାନ କାଳରୁ ଏ ଦେବତାର ମାଟି ଗୋବିନ୍ଦପୁରରେ ଅନୁଷ୍ଠିତ ହେଉଛି ଶୀତଳଷଷ୍ଠୀ ପର୍ବ। ଯୁବକମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ ଆଜି ଶୀତଳଷଷ୍ଠୀ ମହୋତ୍ସବ ଆପଣମାନଙ୍କୁ ଯୋଗାଇଛି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ମାଟିରେ ଯୋଗ ଦେଇଛନ୍ତି ଅନେକ ଯୋଗଜନ୍ମା ଅତିଥି, ଅନେକ ଏ ମାଟିର ସମ୍ବର୍ଦ୍ଧିତ ପ୍ରତିଭା ଯେଉଁମାନଙ୍କୁ ନେଇ ଏ ମାଟି ଗର୍ବ କରେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆଜିର ଏ ପବିତ୍ର ମୁହୂର୍ତ୍ତରେ, ପବିତ୍ର ମହେନ୍ଦ୍ର ବେଳାରେ 2016 ମସିହାରେ